ତେବେ ସାଙ୍ଗମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆଜି ରୋହି ମନେ ମନେ କହୁଛନ୍ତି ଚିକି ତୁ ପୁଣି ଥରେ ମୋ ଠାରୁ ଜିତିଗଲୁ, ହେଲେ ଏ ଅଗ୍ନିର ନିଆଁକୁ ମୁଁ ସାକ୍ଷୀ ରଖି କହୁଛି ଏ ବର୍ଷ ଏ ହୋଲି ତୋ ପାଇଁ ଶେଷ ହୋଲି ହେବ, ଆଉ ଖାସ କରି ଏ ଘରେ ତୋ ପାଇଁ ଶେଷ ହୋଲି ହେବ। ଏ ରୋହି ତୋତେ ଘରୁ ବାହାର କରି ନିଶ୍ଚୟ ରହିବ, ଆଉ ଏମିତି କହି ସେ ଅଗ୍ନିକୁ ସାକ୍ଷୀ ରଖି କୁହନ୍ତି ଏ ବର୍ଷର ହୋଲି ତୋର ଏ ଘରେ ଶେଷ ହୋଲି ହେବ, ଆଉ ମୁଁ ତୋ ଜୀବନ ନେଇଯିବି। ଏମିତି କହି ସେ ରୋହିକି ମାରିବା ପାଇଁ ପ୍ଲାନିଂ କରନ୍ତି। ପରିବାର ଲୋକ ସମସ୍ତେ ଚିକିକି ଅବସ୍ଥା ଦେଖି ପୁରା ଦୁଃଖୀ ପଡ଼ନ୍ତି, ଆଉ ଏତେବେଳେ କାମିନୀ କହୁଛନ୍ତି ଆରେ ମୋ ଚିକିର କ'ଣ ହେଲା, ତା ଦେହରୁ ଏତେ ରକ୍ତ କାହିଁକି ବାହାରୁଛି। ଆଉ ଏକଥା ଶୁଣିଲା ପରେ ସୁଗନ୍ଧା କହୁଛନ୍ତି ଚିକିକୁ ମାନିବାକୁ ପଡ଼ିବ, ଦେଖନ୍ତୁ ମା ତମ କଥା ମାନି ସେ ନିଶ୍ଚୟ ତମ କଥାକୁ ପୂରଣ କରିବା ପାଇଁ ସାଥ ନେବା ପାଇଁ ବଚନକୁ ରଖିବା ପାଇଁ ଯେ ପୁଣି ଥରେ କରି ଦେଖେଇଦେଲା ଯେ ସେ ଚିକି ଆମ ରାମର ସ୍ତ୍ରୀ ହେବା ପାଇଁ ଯୋଗ୍ୟତା ରଖିଛି। ଏକଥା ଶୁଣିଲା ପରେ ପରିବାର ଲୋକ ସମସ୍ତେ ବହୁତ ଖୁସିରେ ପଡ଼ନ୍ତି, ସ୍ପେଶାଲି ଜେଜେମା। ତ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏଥର ଜେଜେମା ଚିକି ବ୍ରହୁ ବୋଲି ଗ୍ରହଣ କରିନେବେ? ଯଦି ହଁ ତାହେଲେ ଇସ୍ ବୋଲି କମେଣ୍ଟ କରି ଲେଖି ଜଣାନ୍ତୁ।